ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା, କାରଣ ଆଜି ଆମେ ବହୁତ ସୁନ୍ଦର ଗୋଟେ ମୋମେଣ୍ଟ ସେୟାର କରିବାକୁ ଯାଉଛୁ। ନମସ୍କାର ସାଙ୍ଗମାନେ, ମୁଁ ଯମୁନା କହୁଛି। ଗତକାଲି ସନ୍ଧ୍ୟାବେଳେ ଚା ପାଣି ପିଇ ସାରି ଆମେ ଯାଇଥିଲୁ ମୋ ସାଙ୍ଗ ପୁଅର ଜନ୍ମଦିନ ପାଳନକୁ। ସାଙ୍ଗ ଘରକୁ ପହଞ୍ଚିଲା ପରେ, ଆରେ ସାଙ୍ଗମାନେ, ସେଠାରେ ଡେକୋରେସନ ଦେଖି ମନ ଖୁସି ହେଇଗଲା। ରଙ୍ଗୀନ ବେଲୁନ, ଲାଇଟ୍, ସଜାଇଥିବା କେକ୍, ଟେବୁଲ ସବୁ କିଛି ଖୁବ ସୁନ୍ଦର ଲାଗୁଥିଲା। ଏହି ମଧ୍ୟରେ ଆମ ଗୁଗୁ ସହିତ ଆସିବା ସାଥି ସାଥି ଖେଳିବା ଆରମ୍ଭ କରିଦେଲା। କିଛି ସମୟ ପରେ ସମସ୍ତେ ଏକାଠି ହେଲୁ ଆଉ ଆରମ୍ଭ ହେଲା କେକ୍ କଟିଂ। ହେପି ବାର୍ଥଡେ ଗୀତ ସହିତ ମହଲ ଆଉ ମଜେଦାର ହେଇଗଲା। କିନ୍ତୁ ସାଙ୍ଗମାନେ, ଆମ ଗୁଗୁ ଗୋଟେ ଜାଗାରେ ରହୁନଥିଲା। କେବେ ଏଠି, କେବେ ସେଠି। ତାକୁ ଧରି ରଖିବା ବହୁତ କଷ୍ଟକର ହେଉଥିଲା। କେକ୍ କଟିଂ ଶେଷ ପରେ ଦିଶା ତାର ସାଙ୍ଗକୁ ଗିଫ୍ଟ ଦେଉଥିଲା। କିନ୍ତୁ ଏଠି ଗୋଟେ ମଜେଦାର ସିନ୍। ସେ ଗିଫ୍ଟଟା ଗୋଟେ ହାତରେ ଦେଉଥିଲା। ମୁଁ କହିଲି, "ଏଭଳି ନୁହେଁ ମା, ଦୁଇ ହାତରେ ଦେ।" ତାପରେ ସେ ଭଲ ପିଲା ଭଳି ଦୁଇ ହାତରେ ଦେଇଦେଲା। ଗିଫ୍ଟ ଖୋଲିଲା ପରେ, ଆରେ ବା, ଶିବା ପାଇଁ ନୂଆ ଶେରୱାନୀ ଡ୍ରେସ୍ ଥିଲା। ବହୁତ ସୁନ୍ଦର ଦେଖା ଯାଉଥିଲା। ତାପରେ କିଛି ସମୟ ପରେ ଆମେ ସମସ୍ତେ ଖାଇବାକୁ ବସିଗଲୁ। କିନ୍ତୁ ଆମ ଗୁଗୁ ମତେ ଶାନ୍ତିରେ ଖାଇବାକୁ ଦଉନଥିଲା। ତାପରେ ଖାଇ ପିଇ ସାରି ଆମେ ଘରକୁ ବାହାରୁଥିଲୁ। କିନ୍ତୁ ମୋ ସାଙ୍ଗ ସେ ଆଉ ଖାଇବା ଦେଇଦେଲା। କହୁଛି, ରାତିରେ ଭୋକ ଲାଗିଲେ ଖାଇଦେବ। ସତରେ ସାଙ୍ଗମାନଙ୍କୁ ଏହି ଭଲ ପାଇବା ହୃଦୟକୁ ଛୁଇଁଯାଏ। ତାହେଲେ ସାଙ୍ଗମାନେ, ଆମର ଏହି ଜନ୍ମଦିନ ପାଳନ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଏଇଠି ରହୁଛି। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। Bye bye.